108 ଆମ୍ବୁଲାନ୍ସ ସେବାକୁ ଫେକ୍ କଲ୍ ଥରେ ନୁହେଁ ଦୁଇ ଥର ନୁହେଁ ବାରମ୍ବାର ଆସୁଛି ଏଭଳି ଫେକ୍ କଲ୍ କିଛି ଅସାମାଜିକ ଯୁବକଙ୍କ ପାଇଁ ଜରୁରୀକାଳୀନ ସେବା ପାଇଁ ଉଦ୍ଦିଷ୍ଟ ଥିବା 108 ମାଗଣା ଆମ୍ବୁଲାନ୍ସ ସେବାର କଲ୍ ସେଣ୍ଟରକୁ ଏବେ ଏଭଳି ଫେକ୍ କଲ୍ ପ୍ରାୟ ପ୍ରତିଦିନ ଆସିବାରେ ଲାଗିଛି। ଏହି ଜରୁରୀକାଳୀନ ନମ୍ବର ଏବେ କିଛି ଅସାମାଜିକ ଯୁବକଙ୍କ ପାଇଁ ପାଲଟିଛି ମଜା ଓ ଟାଇମ୍ ପାସ୍ର ମାଧ୍ୟମ। ସୟାଟ ନମ୍ବରରେ ଲଗାତାର କଲ୍ କରି କର୍ମଚାରୀଙ୍କୁ ହଇରାଣ କରିବା ସହ କରୁଛନ୍ତି ପ୍ରେମ ନିବେଦନ। ପ୍ରାୟତଃ ସବୁଦିନ ଏଭଳି କିଛି ବ୍ୟକ୍ତିଙ୍କର କଲ୍ ଆସୁଥିବା ନେଇ ଅଭିଯୋଗ ହୋଇଛି। ଜରୁରୀକାଳୀନ ସେବା ସୟାଟର ମାଗଣା ନମ୍ବର ଏବେ କିଛି ଅମାନିଆ ଯୁବକଙ୍କ ପାଲଟିଛି ମନୋରଞ୍ଜନ ମାଧ୍ୟମ। କିଏ ଫୋନ୍ କରି ପ୍ରେମ ନିବେଦନ କରୁଛି ତ ପୁଣି କିଏ ନିଜର ପ୍ରେମ କାହାଣୀ କର୍ମଚାରୀଙ୍କୁ କହୁଛି। ଏପରି କିଛି ବ୍ୟକ୍ତି ଫୋନ୍ ଉଠାଉଥିବା ମହିଳା କର୍ମଚାରୀଙ୍କୁ ଅସଭ୍ୟ ଭାଷା କହିବାକୁ ମଧ୍ୟ ପଛାଉନାହାନ୍ତି। ଫୋନ୍ କାଇଁ କରୁଛନ୍ତି ଆପଣ କହିଲେ ଟିକେ ଲାଇନ୍ ଅଛନ୍ତି ସାର୍ 108 ଆମ୍ବୁଲାନ୍ସ ସେବା 108 ଆମ୍ବୁଲାନ୍ସ ସେବା 108 ଆମ୍ବୁଲାନ୍ସ ସେବା ଆପଣ କେତେ ଥର କହୁଛି ଫୋନ୍ ଟା କାଇଁ କାଟି ଦେଉଛନ୍ତି କୌଣସି ମେଡିକାଲ ଏମର୍ଜେନ୍ସି ଅଛି ଆଜ୍ଞା ମୋର ପ୍ରେମ ରୋଗ ହେଇଛି 108 ଆମ୍ବୁଲାନ୍ସ ସେବା 108 ଆମ୍ବୁଲାନ୍ସ ସେବା ଜରୁରୀକାଳୀନ ସେବା ପାଇଁ ନମ୍ବର ଉଦ୍ଦିଷ୍ଟ ଥିବା ଜାଣି ମଧ୍ୟ ଏଭଳି ମଜାମସ୍ତି କରୁଛନ୍ତି କିଛି ବ୍ୟକ୍ତି। ବାରମ୍ବାର ଅଭିଯୋଗ ଆସୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଏଭଳି କଲ୍ ବଢ଼ି ଚାଲିଥିବା ବେଳେ ମହିଳା କର୍ମଚାରୀଙ୍କୁ କଲ୍ ଲଗାଇ ହଇରାଣ କରୁଥିବାର ଘଟଣା ସାମ୍ନାକୁ ଆସିଛି। ଏଭଳି ଅନାବଶ୍ୟକ କଲ୍ ଆସିବା ଦ୍ୱାରା ଜରୁରୀକାଳୀନ ସେବା ପାଇଁ ଫୋନ୍ କରିଥିବା ବ୍ୟକ୍ତିଙ୍କ ଫୋନ୍ ଉଠାଇ ହେଉନଥିବା ବେଳେ 108 ସେବାକୁ ଦୋଷ ଦେଉଛନ୍ତି ଲୋକେ। ଫେକ୍ କଲ୍ ଯେଉଁ ଆସୁଛି ଆମର 108 କଲ୍ ସେଣ୍ଟରକୁ ଏବଂ 102 ଏବଂ 104 ହେଲ୍ପଲାଇନ୍କୁ ଏଇଟା ଗୋଟେ ବହୁତ ସିରିୟସ୍ ସମସ୍ୟା ହେଇକି ଆମ ଆଗରେ ଏବେ ଠିଆ ହେଇଛି। ଆମେ ବର୍ତ୍ତମାନ ଆପିଲ୍ ତ କରୁଛୁ ଆପଣଙ୍କ ମାଧ୍ୟମରେ ବାରମ୍ବାର କରୁଛୁ, ତା ଛଡ଼ା ଆମେ ୱି ଆର୍ ଟେକନ୍ ଲିଗାଲ୍ କୋର୍ସ ଅଲସୋ, ଲିଗାଲ୍ ଆକ୍ସନ୍ ଅଲସୋ, କିନ୍ତୁ ତଥାପି କୌଣସି ଭାବରେ କେଉଁଠି କିଛି ଡିଟରେଣ୍ଟ କାହା ପାଇଁ ହେଉନି। ଲୋକମାନେ ଏପର୍ଯ୍ୟନ୍ତ ବୁଝୁନାହାନ୍ତି, ଏପର୍ଯ୍ୟନ୍ତ ସଚେତନ ହେଉନାହାନ୍ତି, ଅଯଥାରେ ଆମକୁ ଏଠୁ ଫୋନ୍ କରିକି କଲ୍ ସେଣ୍ଟରକୁ ବିଜି ରଖିବା, ଆମ୍ବୁଲାନ୍ସକୁ ମିସ୍ୟୁଜ୍ କରିବା, ଏଥିରୁ ଏପର୍ଯ୍ୟନ୍ତ ଓଡ଼ିଶାବାସୀ ନିବୃତ୍ତ ହୋଇପାରିଲେ ନାହିଁ। ଏଇଟା ଗୋଟେ ବହୁତ ଲଜ୍ଜାଜନକ କଥା, କୌଣସି ଷ୍ଟେଟ୍ରେ ଏତେ ଭାବରେ ମିସ୍ୟୁଜ୍ ହୁଏ ନାହିଁ କଲ୍ ସେଣ୍ଟର। ଆମେ 6-7 ଷ୍ଟେଟ୍ରେ ଚଲାଉଛୁ ଆମ୍ବୁଲାନ୍ସ ସର୍ଭିସ୍, କିନ୍ତୁ ଓଡ଼ିଶାରେ ଏଇ ଯେଉଁ ମିସ୍ୟୁଜ୍ ହେଉଛି, ଯେଉଁ ଅନୱାରେଣ୍ଟେଡ୍ ନଟ୍ ମାନେ ଯେଉଁ ବାଜେ ଫେକ୍ କଲ୍ ଆସୁଛି, ଅବସିନ୍ କଲ୍ ଆସୁଛି, ମିସ୍ୟୁଜ୍ ଅଫ୍ ଆମ୍ବୁଲାନ୍ସ ହେଉଛି, ସେଇଟା ଆଉ କୌଣସି ଷ୍ଟେଟ୍ରେ ହୁଏନି ଯାହା ଡେଟା କହୁଛି। 2013 ଯେବେଠୁ ଏ ସେବା ଆରମ୍ଭ ହେଲାଣି ସେବେଠୁ କିଛି ମାତ୍ରାରେ ଏଇଟା ଥିଲା, ଲକଡାଉନ୍ ଟାଇମ୍ରେ ଏଇଟା ବହୁତ ଆବ୍ନର୍ମାଲି ବଢ଼ିଗଲା, ତ ବାଧ୍ୟ ହେଇକି ଆମକୁ ଲକଡାଉନ୍ ଟାଇମ୍ରେ ଆମେ FIR ମଧ୍ୟ ଦେଲୁ ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଥିଲା। ତାପରେ ଅକ୍ଟୋବର ମାସରୁ ଅବଶ୍ୟ ଟିକିଏ କମିଛି, ଅକ୍ଟୋବର 2020 ଟିକିଏ ଏଇଟା କମିଛି, କିନ୍ତୁ ଷ୍ଟିଲ୍ ବହୁତ ଏତେ କଲ୍ ଏତେ ଅଲ୍ ଇଣ୍ଡିଆରେ ଆମର ମଧ୍ୟ ସବୁଠୁ ଅଧିକା ଫେକ୍ କଲ୍ ଓଡ଼ିଶାରେ ଆସେ।
ଆପଣଙ୍କ ମାଧ୍ୟମରେ ଆମେ ଆଗରୁ ମଧ୍ୟ ବହୁତ ଥର ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିଛୁ, ଆପିଲ୍ କରିଛୁ ଯେ ଲୋକମାନଙ୍କୁ ପ୍ଲିଜ୍ ନିବୃତ୍ତ ରୁହନ୍ତୁ ଏଥିରୁ। ଏବେ ଆଉ ଥରେ ମଧ୍ୟ କରୁଛୁ, ଆପଣ ଯେତେବେଳେ ଗାଡ଼ିଟାକୁ ବିଜି ରଖୁଛନ୍ତି କୌଣସି ମିଛ ଇନଫର୍ମେସନ୍ ଦେଇକି ବା କଲ୍ ସେଣ୍ଟର୍କୁ ଫୋନ୍ କରିକି ଅଯଥା କଥା, ଖରାପ କଥା, ଅଭଦ୍ର କଥା ହେଉଛନ୍ତି, ସେଇ ଟାଇମ୍ରେ ଆପଣ ଭାବନ୍ତୁ ଯଦି ଆପଣଙ୍କର ଗୋଟେ ନିଜ ଲୋକର କେବେ ଆମ୍ବୁଲାନ୍ସ ଦରକାର ଥିବ, ଗୋଟେ କଲ୍ ଆସୁଥିବ ଏବଂ କଲ୍ ସେଣ୍ଟର୍ ଲାଗୁନଥିବ କାରଣ ଆପଣମାନେ ତାକୁ ବିଜି ରଖିଛନ୍ତି, ଆପଣଙ୍କର କେ ନିଜ ଲୋକ ଯଦି ହସ୍ପିଟାଲରେ ଥିବେ, ଆପଣଙ୍କୁ ଆମ୍ବୁଲାନ୍ସ ଦରକାର ଥିବ କି ହସ୍ପିଟାଲ ଯିବା ପାଇଁ ଆମ୍ବୁଲାନ୍ସ ଦରକାର ଥିବ, ଆପଣ ଆମ୍ବୁଲାନ୍ସଟାକୁ ମିସ୍ୟୁଜ୍ ହେଉଥିବ କେଉଁଠି, ଯେଉଁଠି ଲୋକ ନାହାନ୍ତି ସେଇଠିକି ଡକେଇକି ମିଛଟାରେ ଫୋନ୍ ସୁଇଚ୍ ଅଫ୍ କରିକି ଆପଣ ବୁଲୁଛନ୍ତି, ସେଇ କେସ୍ରେ ଯଦି ଗୋଟେ ଜୀବନ ଚାଲିଯାଏ ତା ପାଇଁ ଦାୟୀ କିଏ ହେବ।